ଅପରାହ୍ନ ବଡ଼ ଖବର ପୁଣି ବଦଳିଲା କେନ୍ଦ୍ରୀୟ ବିଦ୍ୟାଳୟର ନାମ ଲେଖାର ଶେଷ ତାରିଖ ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ ଦର୍ଶକ ବନ୍ଧୁ ମୁଁ ବଣ୍ଟି ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ମାନେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀମାନଙ୍କୁ ଚ୍ୟାନେଲ୍ଟିକୁ ସେୟାର କରନ୍ତୁ ମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ ଆମ ଚ୍ୟାନେଲ୍କୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ବିଦ୍ୟାଳୟ କ୍ଲାସ୍ 1 କେବିଏସ୍ର ଆଡମିସନ୍ 2022 ଆଡମିସନ୍ ପାଇଁ ଶେଷ ତାରିଖ ପୁଣି ଥରେ ବୃଦ୍ଧି କରାଯାଇଛି ବିଦ୍ୟାଳୟ ସଂଗଠନର ପ୍ରଥମ ଶ୍ରେଣୀ ପାଇଁ ପଞ୍ଜୀକରଣ ଶେଷ ତାରିଖ 13 ଏପ୍ରିଲ୍ 2022 ବୃଦ୍ଧି କରାଯାଇଛି କରି ଆବେଦନ ଗୁଡ଼ିକ ସନ୍ଧ୍ୟା 7 ପର୍ଯ୍ୟନ୍ତ ପୂରଣ ହୋଇଯିବ ଯେଉଁ ପିତାମାତାଙ୍କ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ସେମାନଙ୍କ ପିଲାମାନଙ୍କୁ ଆଡମିସନ୍ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିବା ପାଇଁ ଏହି ବିଜ୍ଞପ୍ତି ମଧ୍ୟ ଯାଞ୍ଚ କରିପାରିବେ କରିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ର ଠିକଣା ହେଉଛି www.kbc.government.in ଦେଖିବା ପରବର୍ତ୍ତୀ ଖବର ଦୁଇ ନାମ ଲେଖା ପୂର୍ବରୁ ହେବ କାଉନ୍ସିଲିଂ ଦୁଇ ନାମ ଲେଖା ପ୍ରତିକ୍ରିୟାରେ ହେବ ବଡ଼ ପରିବର୍ତ୍ତନ ବୈଷୟିକ ଢାଞ୍ଚାରେ ନାମ ଲେଖିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ ଯୁକ୍ତ ଦୁଇ ନାମ ଲେଖା ପୂର୍ବରୁ କାଉନ୍ସିଲିଂ କରିବାକୁ ଗଣଶିକ୍ଷା ବିଭାଗ ସ୍ଥିର କରିଛନ୍ତି କାଉନ୍ସିଲିଂ ଲାଗି ସ୍ୱତନ୍ତ୍ର କମିଟି ଗଠନ କରାଯିବ ଏଥିରେ ବିଭିନ୍ନ ଜିଲ୍ଲାର ସରକାରୀ କଲେଜ ବରିଷ୍ଠ ଅଧ୍ୟାପକ ମନସ୍ତତ୍ତ୍ୱବିତ୍ ଓ କାଉନ୍ସିଲର ନିୟୋଜିତ ହେବେ ମଧ୍ୟରେ ଆବେଦନ କରିବା ପାଇଁ ପିଲାଙ୍କ କଟଅଫ୍ ମାର୍କକୁ ଦେଖି ରାଜ୍ୟର କେଉଁ କଲେଜରେ ପଢ଼ିବାକୁ ଆଶା ରଖିଛନ୍ତି ସେ ସମ୍ପର୍କରେ ଆଲୋଚନା କରାଯିବ ଏହି କାଉନ୍ସିଲିଂ ଲାଗି ପ୍ରତିଷ୍ଠିତ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ରାଜ୍ୟର ବିଭିନ୍ନ କଲେଜରେ ଜାଲ୍ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟରେ ନାମ ଲେଖା ରୋଗିବା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ ସମୟରେ ସବୁ କଲେଜରେ ଏକ ଢାଞ୍ଚାରେ କମିଟି ଗଠନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି ସାର୍ଟିଫିକେଟ୍ର ଅଧା ନମ୍ବର ସଂଗ୍ରହ କରିବାକୁ ମଧ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି କେଉଁ ଛାତ୍ରଛାତ୍ରୀଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି ତାହାର ସବିଶେଷ ତଥ୍ୟ ସରକାରଙ୍କ ପାଖରେ ରହିବ ବୋଲି ଜଣାପଡ଼ିଛି ସୂଚନା ଅନୁସାରେ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟର ଭାବେ ଯୁକ୍ତ ଦୁଇ ନାମଲେଖା ପୂର୍ବରୁ କାଉନ୍ସିଲିଂ ବ୍ୟବସ୍ଥା ଲାଗୁ କରାଯାଇଛି ଓଜେଇ ମେଡିକାଲ ନାମରେ କାଉନ୍ସିଲିଂ ବ୍ୟବସ୍ଥା ଥିବାରୁ ପିଲାମାନେ ନିଜ ଭବିଷ୍ୟତ ପାଇଁ ଠିକ୍ ନିଷ୍ପତ୍ତି ନେଇପାରୁଛନ୍ତି ଏହି ବ୍ୟବସ୍ଥାକୁ ଯୁକ୍ତ ଦୁଇରେ ବ୍ୟବହାର କରାଗଲେ ପିଲାମାନେ ସେମାନଙ୍କ ଭବିଷ୍ୟତ ପାଠ୍ୟକ୍ରମ କଲେଜର ଚୟନ ଓ ଶିକ୍ଷା ବ୍ୟବସ୍ଥାକୁ ସହଜରେ ବୁଝିପାରିବେ ବୋଲି ଆଶା ରଖାଯାଇଛି ଶିକ୍ଷା କ୍ଷେତ୍ରରେ ନାମଲେଖା ସମୟରେ ଅଭିଭାବକ ଭୁଲ ନିଷ୍ପତ୍ତି ଏବଂ ପିଲାଙ୍କ ଆଶା ବିରୋଧରେ ନାମଲେଖାରେ ଅନେକ ସମସ୍ୟା ସୃଷ୍ଟି କରିଥାଏ ଗତ 5 ବର୍ଷ ହେବ ଅନ୍ଲାଇନ୍ରେ ନାମଲେଖା ସମୟରେ ବିଭିନ୍ନ ସମସ୍ୟା ଲାଗି ପିଲାମାନେ ଭୁଲ ଷ୍ଟ୍ରିମ୍ରେ ନାମ ଲେଖିଛନ୍ତି ଏଥିପାଇଁ 15% ପିଲାଙ୍କ ରେଜଲ୍ଟ ପ୍ରଭାବିତ ହୋଇଥାଏ ନାମଲେଖା ପୂର୍ବରୁ କାଉନ୍ସିଲିଂ ମଧ୍ୟରେ ପିଲାମାନଙ୍କୁ ପାଠ୍ୟକ୍ରମ ଓ ଶିକ୍ଷା ଅନୁଷ୍ଠାନ ସମ୍ପର୍କରେ ଅବଗତ କରାଇଲେ ପିଲାମାନେ ଠିକ୍ ପଦକ୍ଷେପ ଗ୍ରହଣ କରିପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।